ପୁଣି ଥରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କାଳିଆଗୁଡ଼ା ଗ୍ରାମରେ ସଂଘବଦ୍ଧ ଆକ୍ରମଣ। ମୃତ ଯୁବକ ଜଣକ ହେଲେ କାଳିଆଗୁଡ଼ା ଗ୍ରାମର ଅମର ପ୍ରଧାନ ଓ ଅନ୍ୟ ଜଣେ ଗୁରୁତର ଯୁବକ ହେଲେ ଶିବରାମ ପ୍ରଧାନ। ସୂଚନା ମୁତାବକ, 2 ଜଣ ଘରେ ବସିଥିବା ବେଳେ ବଡ଼ ବରାସିଂ ଗ୍ରାମର କିଛି ଯୁବକ ଘର ଭିତରକୁ ମାଡ଼ି ଆସିଥିଲେ। ପୂର୍ବରୁ ଥିବା ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବଚସା ହୋଇଥିଲା। 10ରୁ 15 ଜଣ ଯୁବକ ଆସି ରାସ୍ତା ଉପରେ ଠେଙ୍ଗାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ଆସି ଦୁଇ ଗୁରୁତରଙ୍କୁ ଗଞ୍ଜାମ ମେଡିକାଲରେ ଭର୍ତ୍ତି କରିଥିଲେ। ଜଣଙ୍କର ଗଞ୍ଜାମ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଏନ୍କେସିଏସ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍। ଡାକ୍ତର ରାଉତ, କାଳିଆଗୁଡ଼ା। କାଲି ଘଟଣା, ମୋ ପିଲାମାନେ ମଦିନାରେ ଥିଲେ, ଅମର ରାଉତ ଆଉ ଶିବରାମ ପ୍ରଧାନ। ମଦିଦାଣ୍ଡରୁ ସେ ରାଜାମାଳି ବାଇକରେ 2 ଜଣ ନାଖେ, ହଁ, 2 ଜଣ ନା ଆସିକି ଦୁଇ ନୌକାକୁ ବସେଇକିରି ନେଇଗଲେ। ହେଁ, ରାଜାମାଳିର ଆଙ୍କର ବଡ଼ ନେଇକିରି ଖାରିଗୁଡ଼ା, ବଡ଼ ହାଇସ୍କୁଲ, ଖାରିଗୁଡ଼ା ତା ରୋଡ଼ ଖଣ୍ଡେ ଦୂର ନେଇକିରି ସେଇଠି ହତ୍ୟାକାଣ୍ଡିତ କରିଛନ୍ତି। ଆହୁରି ରଡ଼ ଆଉ ଇଏ ଛେଲ ତା ଭୁଷାଳି ଏମିତି ଧରିକିରି ତାକୁ ମାରିଛନ୍ତି ଦୁଇ ଲୋକକୁ 7ଟା ସମୟରେ। କେତେ ଜଣ ଖଣ୍ଡେ ହେଇଥିଲେ? ତାଙ୍କେ 15 ଲୋକ। ଆଚ୍ଛା, କ'ଣ ପାଇଁ ହତ୍ୟା କରୁଛନ୍ତି? କ'ଣ ପାଇଁ ଆଜ୍ଞା, ସେଟା ସେଟା ଆଗରୁ ଗୋଟେ ତା କ'ଣ ଗୋଟେ ସେ ପାର୍ଟି ଭିତରେ ଇଏ ଥିଲା। କୋଉ ପାର୍ଟି? ଇଏ ଯୋଉ ଏଇ କୋଉ ପାର୍ଟି ଥିଲା? ହଁ। ସେ କୋଉ ପାର୍ଟି? ସେଇଟା ଟିକେ ଡିବିଡ଼ି ହେଇଯାଇଥିଲା। ଏଇ ଜନତା ପାର୍ଟିର ଆଜ୍ଞା ଡିବିଡ଼ି ହେଇଯାଇଥିଲା। ଡିବିଡ଼ି ହେଇଯାଇଥିଲା ପରେ ସେ ସେ ଇଏରୁ ତା ଇଲେକ୍ସନ୍ ବେଳକୁ କ'ଣ ଟିକେ ଗାଳି କରିଦେଇଥିଲା। ସେଇଠୁ ଏତେ ଇଏ କରି କଥାବାର୍ତ୍ତା ନଥିଲି। ସେଇଦିନ ଆସିକିରି ଧରିକି ଗଲା ରାଜାମାଳି। ରାଜାମାଳି ଧରିଗଲା ପରେ ତାପରେ ମୋତେ ଗାଁରେ ଜଣେ କହିଲା। ମୁଁ ଫୋନ୍ କଲି ପୁଅ ପାଖକୁ। ଫୋନ୍ କଲେ ସୁଇଚ୍ ଅଫ୍ ବତଉଛି। ତେଣୁ ମୁଁ ଆସୁଥିଲି ଯେ ଦାଣ୍ଡ ଆଡ଼ୁ, ମୋତେ ଜଣେ କହିଲା, କହିଲା ତମ ପୁଅର ରାଜାମାଳି ଆଉ ଶିବ ସବୁ ବାଇକ୍ରେ ପଳେଇଲେଣି। ସେତେବେଳେ ସାଇଲ୍ କାଲି ରାଜାମାଳି ଘର ଘରକୁ ଗଲି। ତା ଭାଇକି ଫୋନ୍ ନମ୍ବର ମାଗିଲି, ଦେଲେନି। ନ ଦେବା ପରେ ମୁଁ ପଚାରିଲି କୁଆଡ଼େ ଗଲା? ବୋଇଲେ ଆସିନାହାନ୍ତି, କୁଆଡ଼େ ଯାଇଛି। ତାପରେ ବାଉଡ଼ିକି ଆସିଲି ହାଇସ୍କୁଲ, ବଡ଼ ସେ ହାଇସ୍କୁଲଟି। ବାଉଡ଼ିକି ଆସିଲା ପରେ ସିଏ ଗୋଟେ ବାଇକ୍ ବେଲାଟେ ମୋତେ କହିଲା, ଦୁଇଟା ପିଲା ଏପଟେ ଛଟପଟ ହେଉଛନ୍ତି। ସେଠୁ ଲାଇଟ୍ ମାରିକି ଧରିକି ଗଲି। ଗଲାବେଳୁ ଦୁଇଟା ଯା ଏକାନ ଜଣେ ସେକାନ ଜଣେ ଛଟପଟ ହେଇକି ପଡ଼ିଯାଇଛି ଖାରିଗୁଡ଼ା। ହଁ, ସେଇଠୁ 108 ମଗେଇଲି। ମଗେଇକି ଆଣିକି ଏଇଠି ସିଧା ଡାଇରେକ୍ଟ ଧରି ଆସିଲି। ତାପରେ ଏଇଠି ଆସିଲା ପରେ ମୁଁ ପୋଲିସ ଫୋନ୍ କରିଥିଲି। ପୋଲିସ ଫୋନ୍, ପୋଲିସ ବଞ୍ଚିଥିଲା ପର୍ଯ୍ୟନ୍ତ କେହି ଆସିନଥିଲେ। ତାପରେ ଇଏ କରି ଏଇଠି 12ଟା, 11ଟା, 12ଟା ଭିତରେ ଗାଡ଼ି ମଗା ହେଲା ଯେ ବ୍ରହ୍ମପୁର ନେବା ପାଇଁ। ଯେମିତି ଗାଡ଼ିଟା ମଗା ହେଲା, ଆର ସେନ୍ସଲେସ୍ ପଡ଼ିଲା। ଦୁଇଟା ସେଲେନ୍ ଦିଆଯାଇଥିଲା। ତାପରେ ତାପରେ ତାକୁ ସିଙ୍ଗଲରେ ସେ ତାକୁ ବ୍ରହ୍ମପୁର ନେଲେ। ହେଁ, ପୁଅର କିଛି ନାହିଁ, ଦୁଇ ହାତ ଗୋଡ଼ କିଛି ନାହିଁ। ଇଆଡ଼େ ପେଟକୁ ନାତ ମାରି ଦେଇଛି ଏଇଠି, ଏଇ ପେଟକୁ ଛାତିକି ନାତ ମାରି ଦେଇଛି ନେଡ଼ିଆ। ରାଜା ଏଇ ଜନତା ପାର୍ଟିର ପିଲା। ହଁ। ତ ଗୋଟେ ଦଳର, ଇଏ ମଧ୍ୟ ସେଇ ଦଳର। ହଁ, ମୁଁ ସେମାନଙ୍କୁ ସବୁ କଡ଼ା କଡ଼ା ସଜା, ଏମିତି କଠୋର ଦଣ୍ଡ ଦେବାକୁ ଚାହୁଁଛି।